ଏଇଠି କଣ ଏଇଠି? ଜଗା ଦେଖିବାକୁ ଜଗା। କଣ ପୁରା ରେଡି ପୁରା ପୁରି। ତ ସାଙ୍ଗମାନେ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଗୋଟେ କୁଆଡ଼େ ଯାଉଛୁ। ବୋଲ ଜୟ ହଁ। ଜଗନ୍ନାଥ। ସାଙ୍ଗମାନେ, ଆମେ ଆଜି ପୁରୀ ଯାଉଛୁ। ସେଥିରେ ପୁଣି ଆମ ସହିତ ସନ୍ଧ୍ୟା ଆଉ ପୂଜା ବି ଯାଉଛନ୍ତି। ତ ତାଙ୍କର ବହୁତ ଦିନ ହେଲାଣି ଇଚ୍ଛା ଥିଲା ଆମ ସହିତ ପୁରୀ ଯିବେ ବୋଲି। ତ ଆଜି ଯେହେତୁ ଆମେ ଯାଉଥିଲୁ, ଆଗକୁ ଷ୍ଟୋର୍ ବି ଓପନ୍ ହେବାକୁ ଯାଉଛି, ଆଉ ତ ବେଶୀ ଟାଇମ୍ ମିଳିବନି। ତ ଆଜି ସମସ୍ତେ ପଳେଇଲୁ। ପୁରୀ ଯିବା ପୂର୍ବରୁ ତ ମା ମଙ୍ଗଳାଙ୍କ, ବାଟ ମଙ୍ଗଳାଙ୍କ ଦର୍ଶନ ଆଗ କରିବା। ତ ମା ତ ଏଠି ସବୁବେଳ ପାଇଁ ଏତେ ସୁନ୍ଦର ଦେଖାଯାଆନ୍ତି। ଆଉ ହଁ, ପୁରୀ ଆସିବାର ଆଜି ମେନ୍ ରିଜନ୍ ହେଲା କି ଗୋଟେ ସବସ୍କ୍ରାଇବର ଭଉଣୀଙ୍କର ଆମର ଆଜି ଏନଗେଜମେଣ୍ଟ ଥିଲା। ଏମିତି କିଛିଟା ସବସ୍କ୍ରାଇବର ଅଛନ୍ତି, ଆମେ ଯେଉଁମାନଙ୍କ ସହିତ, କିଛି ଜଣ ସହିତ ବହୁତ ହି କ୍ଲୋଜ୍ ହେଇଯାଇଛୁ। ତ ଆମେ କିନ୍ତୁ ତା'ର ପୁରା ଫଙ୍କସନ୍ରେ ଆଟେଣ୍ଡ କରିପାରିଲୁନି, କାରଣ ଛୁଆ ତ ଯେଉଁ ଭଳିଆ ହଇରାଣ କରୁଥିଲେ। ଆଉ ଯିଏ ମ୍ୟାରେଜ୍ କରୁଥିଲେ, ସିଏ ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ, ଯୋଡ଼ିଟା ବି ଭଲ ଦେଖାଯାଉଥିଲା। ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲରେ ଯାଉ। ଆଉ ଖାଇବା ବହୁତ ଭଲ ଥିଲା। ବେଶୀ ସେଠି ଭଲ ଲାଗୁଥିଲା କି ତାଙ୍କ ବାବା ମାମା ସମସ୍ତେ ଆସି ବାର ବାର ପଚାରୁଥିଲେ, କେମିତି ଖାଇବା ହେଇଥିଲା, କେମିତି ହେଲା, କ'ଣ ନାହିଁ। ଆଉ ହଁ, ପୁରୀ ଆସିଛୁ, ପୁଣି ଜଗା ଦର୍ଶନ କରିବୁନି, ସେଇଟା ତ ହେବନି। ତ ସମସ୍ତେ ପଳାଇ ଆସିଲୁ। ସେଠି କାମ ସରିଲା, ଟିକେ 5-10 ମିନିଟ୍ ବସିକି ଆମେ ପଳାଇ ଆସିଲୁ ଜଗା ଦର୍ଶନ ପାଇଁ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ୟାସିର ଆଜି ଫାଷ୍ଟ ଜଗା ଦର୍ଶନ ଥିଲା ଆଉ ସେ ଏତେ ଖୁସି ହେଉଥିଲା। ଆଉ ମୋ ଲାଇଫ୍ରେ ମୁଁ ଆଜି ସବୁଠୁ ବେଶୀ ଖୁସି ଏଥିପାଇଁ କି ମୁଁ ଆଜି ଜଗା ଦର୍ଶନ ବହୁତ ଭଲସେ କରିଛି। ମାତ୍ର 30-40 ଜଣ ଲୋକ ଥିଲେ, ପୁରା ଫାଙ୍କାରେ ଜଗା ଦର୍ଶନ କଲୁ। ଆଉ ୟାସି ତ ଏତେ ଖୁସି ହେଉଥିଲା। ଆଉ ଗୋଟେ ମେନ୍ ରିଜନ୍ ଥିଲା କି ଆମେ ଭାବିଥିଲୁ କି ୟାଙ୍କର ମୋର ଯେବେ ଆମ ଦୋକାନ ଓପନ୍ ହେବ, ସେବେ ମାଆଙ୍କର ଗୋଟେ ଫୁଲ ନେଇକି ଆମ ଦୋକାନରେ ରଖିବୁ। ତ ସେଇଟା ବି ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ସେଠି ତ ବହୁତ ଏନ୍ଜୟ କଲୁ। ତାପରେ ପଳେଇ ଆସିଲୁ ବିଚ୍। ମୋତେ ବିଚ୍ ଗଲେ ଏମିତି ଲାଗେ, ଯେତେ ଦୁଃଖ ଥାଏ ନା, ସେଠି ବସିଲେ ସବୁ ଦୁଃଖ କୁଆଡ଼େ ପଳାଏ। ବିଚ୍ରେ କିଛି ସମୟ ବସିଲୁ, ଛୁଆ ମଜାମସ୍ତି କଲେ। ତାପରେ ପୁରୀ ଆସିଛୁ, ପୁଣି ମଟର ପାଣି ଖାଇବୁନି, ସେଇଟା ତ ହେବନି। ଖାଇବା ପିଇବା କଲୁ, ଘରକୁ ଆସିଲୁ। ବାହାରେ ଯେତେ ଖାଇବା ଖାଇଥାଉ, ଘରକୁ ଆସିଲେ ଟିକେ ପଖାଳ ଖାଇଦେଲେ ଯେଉଁ ଶାନ୍ତି, ସେଇଟା କେଉଁଠି ନଥାଏ। ଆଜି ପାଇଁ